Good morning students. ଆଜି ଆମେ ଆମ ପରିବେଶ ପାଠର ଗଛ ବିଷୟର ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ପୂର୍ବରୁ ଆମେ ବିଭିନ୍ନ ଗଛ ବିଷୟରେ ଜାଣିଥିଲେ, ଯେପରି ବଡ଼ ଗଛ, ବୁଦା ଗଛ ଏବଂ ଲତା ଗଛ ବିଷୟରେ। ଆସ, ଆମେ ସେହି ଗଛ ବିଷୟର କିଛି ପ୍ରଶ୍ନ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ହେଲା, ତୁମ ଆଖପାଖରେ ଥିବା ବଡ଼ ଗଛର ନାମ କୁହ। ପିଲାମାନେ, ତୁମ ଆଖପାଖରେ କେଉଁ କେଉଁ ବଡ଼ ଗଛ ଅଛି, ସେଗୁଡ଼ିକର ନାମ କହିବ। ସେଗୁଡ଼ିକ ହେଲା ଆମ୍ବ ଗଛ, ପଣସ ଗଛ, ବରଗଛ ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ ହେଲା, ତୁମ ବାଡ଼ିରେ କି କି ଗଛ ଅଛି? ପିଲାମାନେ, ତୁମ ବାଡ଼ି ପଟେ କେଉଁ କେଉଁ ଗଛ ଅଛି ତୁମେ ଦେଖିଥିବ, ସେହି ଗଛ ଗୁଡ଼ିକର ନାମ କହିବ। ସେହି ଗଛ ଗୁଡ଼ିକର ନାମ ହେଲା କଲରା ଗଛ, ଗୋଲାପ ଗଛ, ମନ୍ଦାର ଗଛ, ସଜନା ଗଛ ଇତ୍ୟାଦି। ତୃତୀୟ ପ୍ରଶ୍ନଟି ହେଲା, ଦୁଇଟି ଲତା ଗଛର ନାମ କହ। ଦୁଇଟି ଲତା ଗଛ। ପିଲାମାନେ, ଲତା ଗଛ କ'ଣ ଜାଣିଛ? ଯାହାର କାଣ୍ଡ ଅତି ଦୁର୍ବଳ ଥାଏ ଏବଂ ସେ ଅନ୍ୟ ବାଡ଼ି ସାହାଯ୍ୟରେ କିମ୍ବା ଅନ୍ୟ ଗଛ ସାହାଯ୍ୟରେ ଉପରକୁ ଉଠିଥାଏ। ସେଇ ଗଛ ଦୁଇଟିର ନାମ ହେଲା କଲରା ଗଛ ଓ କଖାରୁ ଗଛ। ଚତୁର୍ଥ ପ୍ରଶ୍ନ ହେଲା, ଦୁଇଟି ବୁଦାର ନାମ କହ। ଦୁଇଟି ବୁଦା ଗଛର ନାମ କହିବା। ପିଲାମାନେ, ଯିଏ ବେଶୀ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ ନାହିଁ, ସେଇଟା ହେଲା ବୁଦା ଗଛ, ଯେଉଁଟି ହେଲା ଗୋଲାପ ଗଛ ଓ ମନ୍ଦାର ଗଛ। ପଞ୍ଚମ ପ୍ରଶ୍ନ ହେଲା, କେଉଁ ଗଛର କାଣ୍ଡ ମୋଟା? ତାହେଲେ ପିଲାମାନେ କହିଲ, କେଉଁ ଗଛର କାଣ୍ଡ ମୋଟା, ଯାହାକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ? ସେଇଟା ହେଲା ବଡ଼ ଗଛର କାଣ୍ଡ ମୋଟା ଥାଏ। ତାପରେ ଷଷ୍ଠ ପ୍ରଶ୍ନ ହେଲା, କେଉଁ ଗଛର କାଣ୍ଡକୁ ସହଜରେ ଭାଙ୍ଗି ପାରିବା ଆମେ? କେଉଁ ଗଛର କାଣ୍ଡକୁ ସହଜରେ ଭାଙ୍ଗି ପାରିବା? ସେଇଟି ହେଲା ବୁଦା ଗଛର କାଣ୍ଡକୁ। ସପ୍ତମ ପ୍ରଶ୍ନ ହେଲା, କେଉଁ ଗଛର କାଣ୍ଡ ଅତି ଦୁର୍ବଳ? କେଉଁ ଗଛର କାଣ୍ଡ ଅତି ଦୁର୍ବଳ? ଏହାର ଉତ୍ତର ହେଲା ଲତା ଗଛର କାଣ୍ଡ ଅତି ଦୁର୍ବଳ। ଅଷ୍ଟମ ପ୍ରଶ୍ନଟି ହେଲା, କେଉଁ ଗଛ ବାଡ଼ି ସାହାଯ୍ୟରେ ଉପରକୁ ଉଠିଥାଏ? କେଉଁ ଗଛ ବାଡ଼ି ସାହାଯ୍ୟରେ ଉଠିଥାଏ? ଏହାର ଉତ୍ତର ହେଲା ଲତା ଗଛ। ତାପରେ ହେଲା ନବମ ପ୍ରଶ୍ନ, କେଉଁ ଗଛର ଉଚ୍ଚତା କମ୍? କେଉଁ ଗଛର ଉଚ୍ଚତା କମ୍? ଏଇଟା ହେଲା ଉତ୍ତର ବୁଦା ଗଛ। ବୁଦା ଗଛର ଉଚ୍ଚତା କମ୍ ଥାଏ। ତାପରେ ହେଲା ଦଶମ ପ୍ରଶ୍ନ, କେଉଁ ଗଛର ଉଚ୍ଚତା ବେଶୀ? କେଉଁ ଗଛ ବେଶୀ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ? ତାହେଲେ ଏହାର ଉତ୍ତର ହେଉଛି ବଡ଼ ଗଛ। ବଡ଼ ଗଛର ଉଚ୍ଚତା ହେଉଛି ବେଶୀ। ତାହେଲେ ପିଲାମାନେ, ତୁମେ ଗଛ ବିଷୟରେ ଜାଣିଲ ଏବଂ ଗଛର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଲ। ଏହାକୁ ତୁମେ ଅଭ୍ୟାସ କରିବ।